कपड़ा नहीं जो फिर आम छा बहुत गरम अच्छे रखे सफा कपड़ा कटे तो आप कम समय भी टाइम पारे।
आपण जे शिक्षण तक बेसिक समय भी रंगी की रखी है। इसे अभी हमें अब मैदा पकाया
ଫୁଟି ଯିବ ପାଣିରେ। ଏବେ ଆମେ ଆକୁ 10 ମିନିଟ୍ ପାଇଁ ଏମିତି ରଖିବା। ଏବେ ଆମର 800 ଅଛି, ମାନେ ମିଡିୟମ ଫ୍ଲେମରେ ଅଛି। ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି ଆପଣ କମିକି ଦେବେ, ସେଇଟା ଆମେ ଏଇଟା ମିଡିୟମ ଫ୍ଲେମରେ ରଖୁଛନ୍ତି। ଆପଣ ଯଦି ଚାହୁଁଛନ୍ତି ତାକୁ କମ୍ରେ ରଖିବେ ୟା ଫିର୍ ମିଡିୟମ୍ରେ ରଖିବେ, ଯଦି ହାଇ କରିଦେବେ ତ ସେଇଟା ମାନେ କୋଲ୍ଡ ହେବ। ତା'ପରେ 10 ମିନିଟ୍ ପାଇଁ ଛାଡ଼ିଦେବା, ତା'ପରେ 10 ମିନିଟ୍